ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଉ। ଭଗବାନ ସବୁ ମଣିଷକୁ ଭିନ୍ନ ଭିନ୍ନ ରୂପ ଦେଇଥାନ୍ତି, ଆଉ ସେ ଭିନ୍ନତା ପାଇଁ ହିଁ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ଦେଖାଯାଏ, ଆଉ ସେଇ ଅଲଗା ଦେଖାଯିବାଟା ହିଁ ଆମମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ହୋଇଥାଏ। ତେବେ ଏଇ ଭିନ୍ନତା ବିଭିନ୍ନ ପ୍ରକାରର, ଯେମିତିକି କିଏ ଡେଙ୍ଗା, କିଏ ବାଙ୍ଗରା, କିଏ କଳା, କିଏ ଗୋରା, କାହାର ନାକ ଛୋଟ ତ କାହାର ଓଠ ଚଉଡ଼ା, କାହାର ଘଞ୍ଚ କେଶ ତ କିଏ ଚନ୍ଦା। ମଣିଷର କିଛି ଖୁଣ ଥିଲେ କୁହାଯାଏ ଯେ ମଣିଷ ଭିତରେ ଭଗବାନ ଆଉ କିଛି ଗୁଣ ଦେଇଥାନ୍ତି। ସମସ୍ତେ ଜାଣିଛନ୍ତି ଯେ ଅନ୍ଧ ଲୋକଟିଏ ତା କାନରେ ବେଶୀ ଶୁଣିପାରେ, ତା ଶ୍ରବଣ ଶକ୍ତି ବହୁତ ପ୍ରଖର। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଭଗବାନ ତାଙ୍କୁ ଅବେଳରେ ଚନ୍ଦା କରିଦେଇଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ଅନେକ ଖୁଣ ବଢ଼ିଯାଇଛି ଏବଂ ତାଙ୍କ ବିରକ୍ତି ପ୍ରକାଶ କରି ତାଙ୍କ ପରିବାର ଏବଂ ସମାଜର ବିଭିନ୍ନ ଲୋକଙ୍କ ପାଖରେ ସେମାନେ ଖରାପ ହୋଇଯାଇଛନ୍ତି, ଅଭିଯୋଗ ଆସିଛି ସେଇମାନଙ୍କ ନାଁରେ। ସେମିତି ଜଣେ ଚନ୍ଦା ବ୍ୟକ୍ତିଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ, ଆଉ ଜବାବ ଦେବାକୁ ପଡ଼ିବ କାହିଁକି ବିରକ୍ତି ପ୍ରକାଶ କରୁଛନ୍ତି ତାଙ୍କୁ ସମସ୍ତେ। ସେ ବ୍ୟକ୍ତି ହେଲେ ମହେନ୍ଦ୍ର ବେହେରା, ପିତା ଆନନ୍ଦ ଚନ୍ଦ୍ର ବେହେରା, ତୁଡ଼ିଗଡ଼ିଆ ବାଲେଶ୍ୱର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ମହେନ୍ଦ୍ର ବେହେରାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ। ଶ୍ରୀ ମହେନ୍ଦ୍ର ବେହେରାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ। ମହେନ୍ଦ୍ର ବେହେରା ହାଜିର ହୋ, ମହେନ୍ଦ୍ର ବେହେରା ହାଜିର ହୋ, ମହେନ୍ଦ୍ର ବେହେରା ହାଜିର ହୋ। ଟୋପି ପିନ୍ଧା ଲୋକ ଦେଖିନୁ କି ଆଗରୁ? ତମ ଗାଁରେ କେହି ଟୋପି ପିନ୍ଧନ୍ତିନି କି? ସେଠି ବସନ୍ତୁ, ଚାହିଁଛୁ ସେଠି ବସନ୍ତୁ। ହଁ ବସିଛି, ତା କହୁନ ଟୋପି ପିନ୍ଧା ଲୋକ ସେ ଦେଖିନି କି ଆଗରୁ? ଚାହୁଁଛି କ'ଣ ବୋଲେ ବୋଲେ ଦେଖଉଛି ନା, ଦାନ୍ତ ଦେଖଉଛି। ଆରେ ଆପଣ ତା ଉପରେ ରାଗୁଛନ୍ତି କାହିଁକି? ଟୋପିଟା ପିନ୍ଧି ମୋତେ କାହିଁ ଯାଉଛି? ଇଏ ଟୋପି ପିନ୍ଧି ତାକୁ ଯାଉନି? ନାଇଁ ନାଇଁ, ଆପଣ ଆସିଲେ ସେ ଅନେଇଲା ଯେ କିଏ ଆସୁଛନ୍ତି ବୋଲି ତ ଟୋପିଟାକୁ ଚାହୁଁଛି। ତାକୁ ଛିଙ୍କ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି। ମୁହଁକୁ ଯାଇ କଥାବାର୍ତ୍ତା କର, ଟୋପିକି ନୁହଁ। ଆରେ ଆପଣ ଏତେ ବିରକ୍ତ କାହିଁକି ହେଉଛନ୍ତି? ଆପଣ ଟୋପିଟା ହୁଏତ ଭଲ ଲାଗିଥାଇପାରେ, ଭଲ କମ୍ପାନୀର ସୁନ୍ଦର ଦେଖାଯାଉଛି। ଏଗୁଡ଼ା ତମ ଅସଲ ଉଦ୍ଦେଶ୍ୟ ମୁଁ ଜାଣିଛି, ମୋତେ ଏଠୁ ଅସମ୍ମାନ କରିବା ନେଇକି ତମେ ଡାକି? ନାଇଁ ନାଇଁ, ଅସମ୍ମାନ ନାହିଁ, ଆପଣଙ୍କୁ ଆପଣ ଆଗ କୁହନ୍ତୁ ଯେ ଯାହା। ହଁ ମୁଁ ଯାହା କହିବି ସତ କହିବି। ଯୋ ମହେନ୍ଦ୍ର ବାବୁ, ଏଇ ତମ ଟୋପି ଖୋଲିଲ। ମହେନ୍ଦ୍ର ବାବୁ ଭିତରେ ଅଛି? ମହେନ୍ଦ୍ର ବାବୁ ଆପଣଙ୍କୁ ଗୋଟେ ଅନୁରୋଧ, ଅଦାଲତ ଭିତରେ ଆପଣ ଟୋପି କି ଚଷମା ପିନ୍ଧି ବସିପାରିବେନି, ତେଣୁ ଆପଣ ଟୋପିଟି କାଢ଼ି ଦିଅନ୍ତୁ। ମୁଁ ଟୋପି କାଢ଼ିବିନି, ଟୋପିଟି କାଢ଼ିବାକୁ ପଡ଼ିବ। ମାନେ ଟୋପି କାଢ଼ିବି, ପ୍ୟାଣ୍ଟ ସାର୍ଟ କାଢ଼ିବା କଥା କାହିଁ କହୁଛନ୍ତି? ନା ସାର୍, ମୋ କଥାରେ ଶୁଣ, ପ୍ୟାଣ୍ଟ ସାର୍ଟ କାଢ଼ିବେ ସାର୍, ନୂଆ ନିୟମ କରନ୍ତୁ, ମୋ ଭଳିଆ ସ୍ପେଶାଲ କ୍ଲାସ ଲୋକ ଯେତେବେଳେ ଆସିବେ ସେ ଟୋପି ପିନ୍ଧିକି ବସିବେ। କାହିଁକି ଆପଣ ପ୍ୟାଣ୍ଟ ସାର୍ଟ ଖୋଲିପାରିବେ? ନାଇଁ ନାଇଁ, ପ୍ୟାଣ୍ଟ ସାର୍ଟ କାହିଁକି ଖୋଲିବେନି କୁହନ୍ତୁ? ପ୍ୟାଣ୍ଟ ସାର୍ଟ ମୁଁ ଏତେ ଅଲଜା ନୁହେଁ ଯେ ସମସ୍ତ ବି ସତ ଅଲଜା ନୁହେଁ ଯେ ଟୋପି କାଢ଼ିଦେବି। କାହିଁ ଟୋପି କାଢ଼ିଲେ ତା ଭିତରେ କ'ଣଟା ଅଛି? ତାହେଲେ ଗୋଟେ ଅଛି, ମୁଁ ଖୋଲିବିନି ତ। ଆଉ ଆପଣ ଖୋଲିବାକୁ ପଡ଼ିବ, ଅଦାଲତରେ ଆପଣ ଅପମାନ। ନା ଭାଇ ମୁଁ ଖୋଲିବିନି, ମୁଁ କହୁଛି ଶୁଣନ୍ତୁ, ମୋତେ ଗୋଟେ ଅସମ୍ମାନ କରନ୍ତୁନି, ମୋତେ ଡାକିଛନ୍ତି ଶୁଣନ୍ତୁ, ମୁଁ ଗୋଟେ ବହୁତ ମୋ ହୃଦୟ ଉପରେ ବହୁତ ଦୁଃଖ, ବୁଝିପାରୁଛନ୍ତି ନା? ନାଇଁ ନାଇଁ, ସେ ଟୋପି ହିଁ ମୋ ଇଜ୍ଜତକୁ ଟିକେ ରଖିଛି, ଯଦି ଅତି ନିୟମ କରୁଛନ୍ତି ତାହେଲେ ମୁଁ ଖାଲି ଟିକେ ବୁଲେଇ ଦେଉଛି ଯା। ହଁ ବାସ୍। ମହେନ୍ଦ୍ର ବାବୁ ଧନ୍ୟବାଦ ଆପଣଙ୍କୁ, ଆପଣ ଅଦାଲତର ନିୟମକୁ ମାନିଛନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼, ଭଗବାନ ଅବେଳରେ ଆପଣଙ୍କର କେଶ ନେଇଗଲେ ବା ଝଡ଼ିଗଲା, କିନ୍ତୁ ତା ଭିତରେ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼ ଆପଣଙ୍କର ବଢ଼ିଗଲା, ଆପଣ ବିରକ୍ତି ହେବା ଆରମ୍ଭ କଲେ ସମସ୍ତଙ୍କ ଉପରେ, ଏଇଟା କାହିଁକି କଲେ? ଏଇଟା କରିବା ଦ୍ୱାରା ଆପଣ କାହାରି ଶ୍ରଦ୍ଧା ପାଇପାରୁନାହାନ୍ତି। ଭଗବାନ ଯାହାକୁ ମାରିଛନ୍ତି ଆଉ ସିଏ ଆଉ କାହାର ଶ୍ରଦ୍ଧା ପାଇବ କ'ଣ? ମାନେ ସେଥିରେ ଅସୁବିଧା କ'ଣ? ଘୋଡ଼ା ଘୋଡ଼ାକୁ ସିଂହ ଯଦି ଦେଇଥାନ୍ତେ ଭଗବାନ, ସିଏ କ'ଣ ଏମାନଙ୍କୁ ରଖିଥାନ୍ତେ? ତା ଆଗରେ ଆସିକି ବାଲିଙ୍ଗି ଦେଖେଇ ଦିଅନ୍ତା ବିଲୁଆ, ନା କୁକୁର ଆସିକି ତା ପାଖରେ ଭୋକି ଦେଇକି ପଳାନ୍ତା? ନାଇଁ ନାଇଁ, ଆପଣଙ୍କର କ'ଣ ଅସୁବିଧା? ଆପଣ ଜଣେ ଯୁବକ, ଠିକ୍ ସମୟରେ ଆପଣ ବାହା ହେଇଛନ୍ତି, ଚାକିରି କରିଛନ୍ତି, ରୋଜଗାର କରୁଛନ୍ତି, ଆପଣଙ୍କ ପିଲା ଅଛନ୍ତି, ନଥିଲା ଭଳିଆ ମାନେ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ମୋତେ ଯେଉଁ ହିସାବରେ ସାର୍ ଇଙ୍ଗିତ କରୁଛନ୍ତି, ମୁଁ ବର୍ତ୍ତମାନ ଭାବୁଛି ଯେ ଗଲା ଜନ୍ମର ମୁଁ ବୋଧେ କାହା ମାନେ ମୁଣ୍ଡ ଚୁଟି ଉପାଡ଼ି ଦେଇଥିଲି କି କ'ଣ, ଯେ ଭଗବାନ ମୋତେ କାହିଁକି ଦୁଃଖ ଦେଲେ ମୁଁ ଜାଣିପାରୁନି, ଚନ୍ଦା କରିକି ମୋତେ ରଖିଦେଲେ, ଜାଣିଛନ୍ତି ମାନେ ଯେଉଁ ସେ ଶବ୍ଦଟା ମୁଁ କହିବା ଲାଗି ମୋତେ ମାନେ ଲାଗୁଛି ଯେମିତି ମୋତେ ଅଭଦ୍ର କଥା ଭଳିଆ ମୋତେ ଲାଗୁଛି, ମାନେ ଏଇ ରେଞ୍ଜରେ ମୁଁ ଦୁଃଖ ବର୍ତ୍ତମାନ ପାଇଲିଣି।
କାହିଁକି ଅସୁବିଧା କ'ଣ? ମୋ ନାଁ କ'ଣ କହିଲେ ଆଜ୍ଞା? ଆମେ ଯଦି ମୋ ନାଁ ହେଉଛି ଶ୍ରୀ ମହେନ୍ଦ୍ର ବେହେରା। କ'ଣ? ଶ୍ରୀ ମହେନ୍ଦ୍ର ବେହେରା। ଆମ ସାଙ୍ଗ ସାଥି, ମୋ ସ୍କୁଲରେ ପାଠ ପଢ଼ିଲା ବେଳେ, କଲେଜରେ ପାଠ ପଢ଼ିଲା ବେଳେ, ମୋ ଗାଁରେ, ମୋ ଶ୍ୱଶୁର ଘର ଗାଁରେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଚନ୍ଦା ମହେନ୍ଦ୍ର ବେହେରା। ତାମାନେ ମୋ ମୁଣ୍ଡରେ ବାଳ ଉଡ଼ିଗଲାନି ଯେ ମୋ ଶ୍ରୀ ଉଡ଼ିଗଲା, ମାନେ ଶ୍ରୀ ଉଡ଼ିଗଲା। ବର୍ତ୍ତମାନ ଶ୍ରୀ ମହେନ୍ଦ୍ର ବଦଳରେ ବର୍ତ୍ତମାନ ଚନ୍ଦା ମହେନ୍ଦ୍ର ବୋଲି କହୁଛନ୍ତି, କିଏ ସହିବ ଏ ଦୁଃଖ ଆଜ୍ଞା? ସେଥିରେ ଆପଣ ଏତେ ଆଘାତପ୍ରାପ୍ତ କାହିଁକି ହେଉଛନ୍ତି? ଆପଣଙ୍କର ବହୁତ ଭଲ ଗୁଣ ଅଛି, ଭଲ କଥା ଅଛି, ଆପଣଙ୍କ ଜୀବନଟା ନଷ୍ଟ ହେଇନି। ଏଇ ପର୍ସନ୍ଟା ଜଷ୍ଟ ଯେତିକି ପର୍ସନ୍ରେ ଖରାପ ପଡ଼ୁଛି ସେତିକି ପର୍ସନ୍ଟା ଆପଣ ଉଡ଼େଇ ଦିଅନ୍ତୁ, ତାପରେ ପାଞ୍ଚ ଦିନ ମାର୍କେଟରେ ବୁଲନ୍ତୁ, ବୁଝିପାରିବେ କି କଷ୍ଟ। ମାନେ କେଉଁ ଗୋଟେ ସମାଜର ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ ମୋ ଭଳିଆ ଆବଶ୍ୟକୀୟ ବାଳ ନଥିବା ଲୋକମାନଙ୍କୁ, ଆବଶ୍ୟକୀୟ କ'ଣ କହିଲେ, ବାଳ ନଥିବା ଲୋକ ମାନେ ଯେତିକି ବାଳ ରହିବା କଥା ସେତିକି ନଥିବା ଲୋକ ଯେଉଁମାନେ, ତାଙ୍କୁ ଆମେ କେଉଁ ଜାଗାରେ ଆମେ ଅସମ୍ମାନିତ ନ ହେଉଛୁ? ମାନେ ଆପଣ ବିଶ୍ୱାସ କରିବେନି, ମାନେ ବହୁତ ଘଟଣା ଆପଣଙ୍କୁ କହିବି, ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ ଆଜ୍ଞା। ରାସ୍ତାରେ ମୁଁ ଯାଉଥିବି, ଲେଖା ହେଇଥିବ ପାଚାରିରେ ଯେ ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ। ତା ମାନେ ଆମ ଲୋକମାନଙ୍କର ଆଉ ଗୋଟେ ଅଭ୍ୟାସ ଆଜ୍ଞା, ଯେଉଁଠି ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ତା ମାନେ ସମସ୍ତେ ଜାଣିବେ ଏଠାରେ ପରିସ୍ରା କରନ୍ତି, ସମସ୍ତେ ସେଇଠି ମୁତନ୍ତି ନା ନାହିଁ। ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ, ଏଇ କଥାଟା ଲେଖିବା ଦ୍ୱାରା ସେ କ'ଣ ଦେଖାଉଛନ୍ତି? ଯେଉଁଠି ଚନ୍ଦା ଦେଖୁଛ ତାଙ୍କୁ ଚିଡ଼ାଅ। ମୁଁ କ'ଣ ମୋ ମୁଣ୍ଡ ବେଳକୁ ଗୋଟି ଗୋଟି ଉପାଡ଼ିକି ଏମିତି କରିଛି? ଝିଅ ପିଲା ଯେମିତି ଫର୍ସେପ୍ରେ ଗୋଟେ ଗୋଟେ ଉପାଡ଼ନ୍ତି, ଯେଉଁଠି ଗଲାକୁ ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ନୁହଁ, ଆପଣ ଗୋଟେ ଛତରା ନୁହଁ, ଆପଣ ଅଭଦ୍ର ନୁହଁ। ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ବାସ୍, ତା ମାନେ ନୁହଁ ମାନେ ଆପଣଙ୍କୁ ଅଭଦ୍ର ସବୁ ଲାଗୁଛି ନା ନାହିଁ? ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ ମାନେ କ'ଣ? ମହେନ୍ଦ୍ର ବାବୁ ଧ୍ୟାନ ଦିଅନ୍ତୁ, ଦେଇଛି କୁହନ୍ତୁ। ମହେନ୍ଦ୍ର ବାବୁ ଆପଣ ଏତେ ରାଗୁଛନ୍ତି କାହିଁକି? ମାନେ ରାଗିବାର କାରଣ କ'ଣ? ମୁଁ କହିଲି ପରେ ଆପଣଙ୍କୁ ସେ କଥା, ମୁଁ ଆପଣଙ୍କୁ ବଜାରୀ ଛତରା ନୁହଁ ଲାଷ୍ଟକୁ ଯଦି କହିବି, ଯାହା ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି ଅଫିସ ଚାକିରି କରିବା ଲାଗି, ବାଟ ଯାକ ସ୍କୁଲ କାନ୍ଥ, ବ୍ଲକ ଚେୟାର, କୂଅ କାନ୍ଥ, ପାଚେରୀ, ଘର ଅଗଣା, ଦାଣ୍ଡ ଦୁଆର, ଦୋକାନ କେବିନ, ସବୁ ଜାଗାରେ ଲେଖା ହେଇଛି ଚନ୍ଦାଙ୍କୁ ଚିଡ଼ାନ୍ତୁ, ଚନ୍ଦାଙ୍କୁ ଚିଡ଼ାନ୍ତୁ, ଚନ୍ଦାଙ୍କୁ ଚିଡ଼ାନ୍ତୁ, ଲାଷ୍ଟକୁ ଏଡ଼ିକି ଟିକି ନାହିଁ। ତାମାନେ ଚନ୍ଦାଙ୍କୁ ଚିଡ଼ାନ୍ତୁ ନାହିଁ, ସେଇଟାରେ ଅଧିକାଂଶ ଜାଗାରେ କୁକୁର ମୂତି ଦେଇଥିବ, ଗାଈ ଗୋବର ଘଷି ଦେଇଥିବ, ନହେଲେ କିଏ ପାନ ଛେପ ପକେଇଥିବ, ନାହିଁଟା ଲିଭି ଯାଇଥିବ। ନହେଲେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ପଳେଇ ଆଇଲାଣି ଯେ ଚନ୍ଦାଙ୍କୁ ଦେଖିବା ମାତ୍ରେ ବୋଧେ ଆମେ ଚିଡ଼େଇବା ଉଚିତ, ନହେଲେ ବୋଧେ ଆଇନ ଅନୁଯାୟୀ ଆମେ ଦଣ୍ଡିତ ହଉ, ଏମିତି ଲାଗିଲାଣି ବର୍ତ୍ତମାନ। ନାହିଁ, ଆପଣଙ୍କ ବିଷୟରେ ଆମେ ଯାହା ପାଇଛୁ, ଆପଣ ଖୁବ୍ ଭଲ, କାମ ଧନ୍ଦା କିଛି ନାହିଁ, ଅବଶ୍ୟ ଲେଖୁନ ଏଇଠି କାହିଁ ଚାହିଁଛ ତମେ? ତାକୁ ଆଡ଼େ ଧ୍ୟାନ ଦିଅନ୍ତୁ, ମୋର କ'ଣ ଏକିଟିଆ ନାହିଁ ସାର୍? ନାହିଁ, ସେ ଆପଣଙ୍କ କଥାକୁ ଧ୍ୟାନ ଦେଉଛନ୍ତି। ମହେନ୍ଦ୍ର ବାବୁ ଶୁଣନ୍ତୁ, ମହେନ୍ଦ୍ର ବାବୁ ଆପଣ ଅଯଥାଠାରେ ରାଗୁଛନ୍ତି। ଆପଣ ରାଗୁଛି କ'ଣ ଆଜ୍ଞା? ଆପଣଙ୍କ ଘରେ ମୋର ଗୋଟେ ପୁଅଟେ ଅଛି, 3-4 ବର୍ଷର ହବ, ଯେତେବେଳେ ସେ କାନ୍ଦୁଛି ମୋ ସ୍ତ୍ରୀ କହୁଛି ତା ପେଟରେ ଟିକେ ତମ ଚନ୍ଦା ମୁଣ୍ଡ ଘଷି ଦେଉନ, ତାକୁ ଭଲ ଲାଗିବ, ଏଗୁଡ଼ା ସ୍ତ୍ରୀ ମୋତେ କହିବ, ମୁଁ ସହିବି ତ? ସାଙ୍ଗସାଥି ମେଳରେ ବସିଥିବେ, ସିନେମା ଯିବା, ସବୁ ଆସିଗଲେ, ଚନ୍ଦା କୁଆଡ଼େ ଗଲାବେ? ମାନେ ଚନ୍ଦା ମୁଁ ମୋ ନା ନାହିଁ, ମହେନ୍ଦ୍ର ମୋତେ ମୟା ବୋଲି ଡାକନ୍ତି, ଡାକୁନ। ନାଇଁ ଶୁଣନ୍ତୁ, ଆପଣଙ୍କ ପାଖରେ ବହୁତ ଭଲ କଥା ଅଛି, ଆପଣ ଭଲ ଚାକିରିଟିଏ କରିଛନ୍ତି, ଭଲ ରୋଜଗାର କରୁଛନ୍ତି, ଆପଣଙ୍କର ଥିଲାବାଲା ଘର, ଆପଣ ମୁଣ୍ଡ ଉପରେ ନଜର ନଦେଇ ଅଲଗା କଥାକୁ ନଜର ଦିଅନ୍ତୁ, ଦେଖିବେ ଆପଣ ସଫଳତା ପାଇବେ। କିନ୍ତୁ ଆପଣ ବଡ଼ ଭୁଲ କରୁଛନ୍ତି, ଆପଣ ସବୁବେଳେ ବିରକ୍ତି ହେଇକି ମୁଣ୍ଡକୁ ନଜର ଦେଉଛନ୍ତି। ଦୁର୍ଭାଗ୍ୟ ଆପଣଙ୍କର କମ୍ ବୟସରୁ ଆପଣଙ୍କ ବାଳ ମୁଁ ଆଜ୍ଞା ନିରୀହ ଲୋକଟେ, ମୁଁ କାହାକୁ ରାଗରୋଷ କରେ ନାହିଁ। ମୋତେ ବର୍ତ୍ତମାନ ବେଳେବେଳେ ଚିନ୍ତା ଲାଗୁଛି, ଭଗବାନ ଯାହାର ଆଖି ଛଡ଼େଇ ନିଅନ୍ତି ତା କାନ ଷ୍ଟ୍ରଙ୍ଗ କରିଦିଅନ୍ତି, ଯାହାର କହିବା ଶକ୍ତି ନଥାଏ ତା ହାତକୁ ବଳ ଦିଅନ୍ତି, ଯେଉଁମାନେ ଶୁଣିପାରନ୍ତି ନାହିଁ ଭଲ ଗୀତ ଗାଆନ୍ତି, ଦୂରଦୃଷ୍ଟି ଥାଏ, ଭଗବାନ ମୋ ମୁଣ୍ଡ ଟିକେ ନଷ୍ଟ କରିଦେଲେ ମୋର କେଉଁଠିକି ବଳ ଦେଲେ ମୁଁ କିଛି ବୁଝିପାରୁନି। କ'ଣ ଗୋଟେ ମାନେ କିଛି ତ ଗୋଟେ ମୋତେ ଷ୍ଟ୍ରଙ୍ଗ କରିବା କଥା। ମୁଁ ସବୁ ଜାଗାରେ ହେଉଛି, ଅଫିସକୁ ପଶିଲା ବେଳକୁ ଲୋକ ହେ ଚନ୍ଦା ହେଲାଣି, ଚନ୍ଦା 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 ଚନ୍ଦା, ମୋତେ ଲାଗୁଛି ଯେମିତି ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତମେ। ସେ ଅଫିସ ଭିତରକୁ ପଶିଲା ବେଳକୁ ଆଉ ସାରେ କାଗଜପତ୍ର ହେଇଛି, ଫାଇଲ୍ ହେଇଛି, ବାବୁ ଡାକୁଛନ୍ତି, ଇଏ କଥା ଶୁଭୁ ନାହିଁ, କେବଳ ପଶିବୁ ଚନ୍ଦା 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 ଚନ୍ଦା, ମୋତେ ଏମିତି ଲାଗୁଛି। ନାହିଁ, ଆପଣ ତାକୁ ଧ୍ୟାନ ଦିଅନ୍ତୁନି, ଆପଣ ଧ୍ୟାନ ସେ ଜିନିଷକୁ ଧ୍ୟାନ ଦେଇକି ଆପଣ ପୁରା ଏମିତି ବିରକ୍ତ ହେଇଗଲେଣି ଯେ ଆପଣ ବାଳ ଥିବା ଲୋକଙ୍କୁ ବି ସହିପାରୁନାହାନ୍ତି, ସେ ଆପଣଙ୍କ ଉପର ଅଫିସର ହୁଅନ୍ତୁ କି ପିଅନ ହୁଅନ୍ତୁ। ଶୁଣନ୍ତୁ ଆଜ୍ଞା, ଏ ଅଭିଯୋଗ ଆସିଛି ଯାହାର ଭଲ ବାଳ ଥାଏ ଆପଣ ତା ଉପରେ ଚିଡ଼ଚିଡ଼ ହେଉଛନ୍ତି, ହେବିନି? ଭଲ କଥା କହିଲେ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବାଳ, ଏଇ ଯେଉଁ ଆପଣ ମୁଣ୍ଡରେ ନାଲିଆ ଫାଲିଆ ନଗେଇ ଯେଉଁ ବାଳ, ଏ ବାଳ କାହିଁ ବାଳ ନା ଇଏ ବାଳ, ଏଥିରେ କ'ଣ ଅସୁବିଧା? 1978 ଥିଲା ବାଳ, 78 ମସିହାରେ କ'ଣ ଯେତେବେଳେ ଚୁଟି ସବୁ ଥିଲା ସେଗୁଡ଼ା ବାଳ, ଆଉ ଏଗୁଡ଼ା ଜଟା ମାନେ କହିଲି ପରା ବାନ୍ଧିକି ଝିଅଙ୍କୁ ଟେକିକି ନେଇକି ପଳେଇଲା ଭଳିଆ ବାଳ, ରାମଲୀଳାରେ ରାମ କରୁଥିଲି ଇଏ ବାଳ। ଆଚ୍ଛା ଶୁଣନ୍ତୁ, ଆଚ୍ଛା ଇଏ ବାଳ ରଖିକି ଯଦି ଆପଣ ମୋ ଆଗରେ ଦାମ୍ଭିକତା ଦେଖେଇବେ, ବେ ମୋର ବାଳ ଅଛି ତୋର ବାଳ ନାହିଁ, ମୁଁ କ'ଣ କହିବି? ଆପଣ ଏତିକି ଚୁଟି, ଏଇ ଯେଉଁ 1.5 ଇଞ୍ଚ ବହଳର ନାଲିଆ ଚୁଟି ରଖିକି ଯଦି ମୋତେ କହିବେ ଚନ୍ଦା, ମୁଁ କ'ଣ କହିବି? ଆରେ ଭାଇ, ଆପଣ ବୁଝିବା ଦରକାର, ଚନ୍ଦା ଲୋକମାନେ ଭାଗ୍ୟବାନ ଆମେ।
ମାନେ ଆପଣ ଛୋଟ ଲୋକ ଆମେ ବଡ଼ ଲୋକ ଆପଣ ବଡ଼ ଲୋକ ଆପଣଙ୍କର ମୁହଁ ଏତିକି ନା ନା କଥା ଦେଖୁ ଆପଣଙ୍କ ମୁହଁ ଏତିକି ଯାଏ ଏଇଠୁ ଏତିକି ଛୋଟ ଲୋକ ବୋଲି ଆପଣ ପ୍ରମାଣ କାହିଁକି ମୁଁ କହୁଛି ପରା କ'ଣଟା କହୁଛି ହଁ କୁହନ୍ତୁ ଦେଖନ୍ତୁ ଆପଣଙ୍କ ମୁହଁଟା ଏଇଠୁ ଆରମ୍ଭ ଏଇଠି ସରୁଛି ସେଇଥିପାଇଁ ଆପଣ ଛୋଟ ଲୋକ ଆପଣଙ୍କ ଛୋଟ ମୁହଁ ଛୋଟ ଲୋକ ମୋର ଦେଖିଲେ ଏଇଠୁ ଆରମ୍ଭ ଏଇଠି ସରୁଛି କେଡ଼େ ବଡ଼ ମୁହଁ ଆମର ଆମେ ବଡ଼ ଲୋକ ନା ନାଇଁ ଠିକ୍ ଅଛି ତା ବାଦ ଆମକୁ ଯଦି ପ୍ରତିଦିନ ଯଦି ଆମକୁ ଅସମ୍ମାନ କରାଯିବ କିଏ ସହିବ ନାଇଁ ଠିକ୍ କଥା ଆପଣ ନିଜ ଭିତରେ ଗୋଟେ ଭଲ ପଣି ଆଣିଛନ୍ତି ଯେ ଆପଣ ବଡ଼ ଲୋକ ଆଉ ସମସ୍ତେ ଛୋଟ ଲୋକ ନା ନା ଆଣିଛନ୍ତି ଠିକ୍ ଅଛି ଆପଣ ବହୁତ ଚେଷ୍ଟା କରୁଛି ମୁଁ ଏଇଟା ସିନା ମୋ ନିଜକୁ ଖୁସି କରିବା ଲାଗି ନାଇଁ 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 ଆପଣ ଚେଷ୍ଟା କରୁନାହାନ୍ତି ଆପଣଙ୍କ ନାଁରେ ଘର ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପକାଉଛନ୍ତି ସେଇ ଚନ୍ଦା ଜାଗାରେ କେମିତି ଉଠିବ ଚୁଟି ସେ ପାଇଁ ଆପଣ ବିଭିନ୍ନ କମ୍ପାନୀରେ ପଇସା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ରିସେଣ୍ଟଲି ମୋତେ କହିଲେ ଜଣେ ମୋତେ ସାଙ୍ଗ ଗୋଟେ କହିଲା ଗୋଟେ ଆମେରିକାରୁ ଗୋଟେ ମେଡିସିନ୍ ଆସିଛି ସେଇଟା ଟିକେ ଏମିତି ସକାଳୁ ଉଠିକି ଆଙ୍ଗୁଳିରେ ଚୁଟି ମୂଳରେ ମାରିଦେବୁ ସକାଳୁ ଗାଜୁ ଗାଜୁ ହେଇକି ଉଠିବ ମୁଁ ଆଣିକି ରାତିରେ ଲଗେଇଲେ ସକାଳୁ ସକାଳୁ ଉଠିଯିବ ମାନେ ଆସ୍ତେ ଆସ୍ତେ ଭୂଇଁ ଚିହ୍ନଟ ହେଇଯିବ ତାମାନେ ଆସ୍ତେ କଳା ଦେଖାଯିବ ତାପରେ 5-7 ଦିନ ଭିତରେ ଉଠିବ ମୁଁ ଆଣିକି ତାକୁ ସବୁଦିନ ରାତିରେ 7 ଦିନ ଖଣ୍ଡେ ମାରିଲି କିଛି ହେଲା ନାହିଁ 7 ଦିନ ପରେ ଦେଖିଲା ମୁଁ ଆଙ୍ଗୁଳିରେ ଚୁଟି ଉଠିଗଲା ମୁଁ ବୁଝିଗଲି ଯେ ଚନ୍ଦା ମୁଣ୍ଡରେ ଚୁଟି ଉଠିବ ନାହିଁ ଏଇଟା ଫାଇନାଲ କିନ୍ତୁ ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛନ୍ତି ଆପଣଙ୍କ ବାପା ମା କହୁଛନ୍ତି ସେ ପଇସା ଯଦି ପିଲାଙ୍କ ପାଇଁ ଫିକ୍ସଡ୍ ଡିପୋଜିଟ୍ ରଖିଦିଅନ୍ତେ ତାହେଲେ ବହୁତ କାମରେ ଲାଗନ୍ତା ମୋ ମୁହଁରେ ପତରଟେ ସାହା ଆଜ୍ଞା ଏ ଯେଉଁ ଅସମ୍ମାନ ଏଇ ଯେଉଁ ନିନ୍ଦା ଭିତରେ ଯିଏ ବି ଟିକେ ବୁଦ୍ଧି ଦେଉଛି ମୋତେ ଲାଗୁଛି ବଞ୍ଚେଇଦେବ କି ହେଇଯିବ କି ଉଠିଯିବ କି କିନ୍ତୁ ଯେଉଁ ଜିନିଷ ଆଉ ଶୋଇବା ପରିସ୍ଥିତିରେ ଅଛି ଉଠିବନି ତାକୁ କ୍ରେନ୍ ଲଗେଇନି ବି ସେ କ'ଣ ଉଠିବ ଆଜ୍ଞା କିନ୍ତୁ ଆପଣଙ୍କ ସାଙ୍ଗମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ବହୁତ ସମୟ ନଷ୍ଟ କରୁଛନ୍ତି ମାନେ ଏଇ ଯେଉଁ ଚନ୍ଦା ମୁଣ୍ଡରେ ଉଠେଇବା ପାଇଁ ନୁହେଁ ଆପଣ ଗୋଟେ କିଛି ଚନ୍ଦା ଲୋକଙ୍କୁ ନେଇ ଗୋଟେ ଆସୋସିଏସନ୍ କରିଛନ୍ତି ତ ସେ ଆସୋସିଏସନ୍ କରି ଆପଣ ରିଜର୍ଭେସନ୍ କୋଟା ଦାବି କରୁଛନ୍ତି ଯେ ଆମେ ଆପଣ କ'ଣ କହୁଛନ୍ତି ତାକୁ ଆବାନୋଲ ବୋଲି ଆମେ ନାଁ ଦେଇଛେ କ'ଣ ସେଇଟା ଆବାନୋଲ ଆବାନୋଲୋ ଆବଶ୍ୟକୀୟ ବାଳ ନଥିବା ଲୋକ ଆଚ୍ଛା ତ ସେଇଟାକୁ ଆପଣ କହୁଛନ୍ତି ଯେ ଆମେ ଆମକୁ ଅକ୍ଷମ ବୋଲି କୁହାଯାଉ ଏବଂ ଶାରୀରିକ ଅକ୍ଷମତା ଆମ ଭିତରେ କିଛି ମାତ୍ରା ଯେମିତି ହାତ ନଥିଲେ ଗୋଟେ 15% ଦୁଇ ହାତ ନଥିଲେ 30% ଦୁଇ ହାତ ଦୁଇ ଗୋଡ଼ ନଥିଲେ 60% ଟୋଟାଲି ବଡି ନଥାଇ ଖାଲି ମୁଣ୍ଡଟା ଥିଲେ 100% ଏମିତି ମୁଁ କହୁଛନ୍ତି ମୁଁ କହିଲି ଆମକୁ ଯେମିତି ଗୋଟେ 5% 10%ରେ ଆମେ ଗୋଟେ ମାନେ ଆମେ ସମାଜରେ ଏତେ ମାତ୍ରାରେ ଜର୍ଜରିତ ଏତେ ମାତ୍ରାରେ ନିଷ୍ପେଷିତ ଶୋଷିତ ମୁଁ ଆମେ ସମସ୍ତେ ଆବାନୋଲ ମିଶିକି ଗୋଟେ ଦେଇଥିଲୁ ଆପ୍ଲିକେସନ୍ କାହା ପାଖରେ ଲାଲକୃଷ୍ଣ ଆଡ଼ୱାନୀଙ୍କ ପାଖରେ ବିଜେପି ଥିଲାବେଳେ ସେତେବେଳେ ସିଏ ବି ଗୋଟେ ଦେଇଥିଲେ ପାର୍ଲାମେଣ୍ଟରେ ଯେ ଏମାନଙ୍କୁ ଶାରୀରିକ ଅକ୍ଷମ ବୋଲି ଘୋଷଣା କରାଯାଉ ଯାହା ପାଇଁକି ଏମାନେ ଚାକିରି ବାକିରି ନହେଲେ ପାଇଯିବେ ଏଇଟାକୁ କ'ଣ ଶାରୀରିକ ଅକ୍ଷମ ଦେବେ ସେମାନେ ଝିଅକୁ ଯାଇକି ପଚାରନ୍ତୁ ଯେ ଗୋଟେ ଟୋକା ତୋ ପାଇଁ ଦେଖି ଯେ ବଢ଼ିଆ ଟୋକା ଚାକିରି ମାସକୁ 75,000 ଟଙ୍କା ଦରମା ପାଉଛି ଦେଖିବା ଲାଗି 6'3" ହାଇଟ୍ ହୃଷ୍ଟପୃଷ୍ଟ ଚେହେରା ଋତିକ ରୋଶନକୁ ଘୁଞ୍ଚେଇବୁ ତାକୁ ଠିଆ କରିବୁ କିନ୍ତୁ ତା ମୁଣ୍ଡରେ ହାଫ୍ ଚୁଟି ନାହିଁ ଯଦି ସେ ଝିଅ ହଁ କହିବ ବାରିକ ଡାକିକି ମୋତେ ନଣ୍ଡା କରିଦେବେ ମହେନ୍ଦ୍ର ବାବୁ ଆପଣ ଚନ୍ଦା ବୋଲି ଆପଣ ରାଗୁଛନ୍ତି ଏବଂ କୁହନ୍ତୁନି ଆପଣ ଅଲଗା କ'ଣ କହୁନାହାନ୍ତି କ'ଣ ବାଳ ନାହିଁ ବୋଲି କୁହନ୍ତୁ ଆବଶ୍ୟକ ଯେତିକି ରହିବା କଥା ସେତିକି ବାଳ ନାହିଁ ଆପଣ ଚନ୍ଦା ଶବ୍ଦଟି ବାବଦକୁ ମୋତେ ଗୋଟେ ଖରାପ କହିଲା ଭଳିଆ ଲାଗୁଛି ଆପଣ ଚନ୍ଦା କହିଲା ବେଳକୁ ଆପଣ ଏମିତି କ'ଣ କଥା ନା ମୋତେ ଖରାପ ଲାଗୁଛି ମୁଁ ଆପଣଙ୍କୁ ସଦିବି ଆପଣଙ୍କୁ ଭଲ ଲାଗିବ ଠିକ୍ ଅଛି ଆପଣ ମୁଣ୍ଡ ବାଳ ରହିଲା ବୋଲି ଆପଣ କ'ଣ ଭଗବାନ ହେଇଗଲେ ନା କ'ଣ ମୁଁ ପୁରା ମନା କରୁଛି ଚନ୍ଦା ଚନ୍ଦା କୁହନ୍ତୁନି 50 ଠିକ୍ ଅଛି ତ ଏଇଟା ଆମର ଦେଖନ୍ତୁ ସାର୍ ଖରାପ ଲାଗିଲା ବୁଝିପାରୁଛି ଠିକ୍ ଅଛି ଆପଣଙ୍କର ଆବଶ୍ୟକୀୟ ବାଳ ନାହିଁ ତ ସେଥିପାଇଁ ଆପଣ ବିରକ୍ତ ହେଉଛନ୍ତି ଏବଂ ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଆପଣ ନିଜେ ନିଜକୁ ଠକୁଛନ୍ତି ଆପଣଙ୍କ ସ୍ତ୍ରୀଙ୍କୁ ବି ଠକିଛନ୍ତି ଆପଣ ବାହାଘର ଯେତେବେଳେ ଦେଖିବାକୁ ଚାହିଁଲେ ବରକୁ ସେତେବେଳେ ଆପଣ ୱିଗ୍ ପିନ୍ଧି ଯାଇଥିଲେ 32 ବର୍ଷ ବୟସ ପର୍ଯ୍ୟନ୍ତ ମୋର ବାହାଘର ହେଇନଥିଲା ଯିଏ ଦେଖିଲା ନାକ ଟେକିଲା ଲାଷ୍ଟକୁ ମଧ୍ୟସ୍ଥି କହିଲା ଫୁଲ୍ ଆଣ୍ଡ ଫାଇନାଲ ଗୋଟେ ଜାଗାରେ ପ୍ରସ୍ତାବ ଦେଖିଛି କିନ୍ତୁ କଣ୍ଡିସନ ଆପ୍ଲାଏ ମୁଁ ତାଙ୍କୁ ବହୁତ ପ୍ରକାର କାଇଦା କସରତ କରିକି ରଖିଛି ତୁ ଗୋଟେ କାମ କରିବୁ ଟୋଟାଲି ଟୋପି ପିନ୍ଧିକି ଯିବୁ କୌଣସି କଣ୍ଡିସନରେ ଟୋପି ଖୋଲିବୁ ନାହିଁ ମୁଁ କହିଲି ହଉ ଆଉ ତ ବାହା ହେଇପାରୁନି ମୁଁ ଗଛ ଲଗେଇବି କେବେ ଫଳ ଖାଇବି କେବେ ଏମିତି ଯେତେବେଳେ ଅତି ବାଧ୍ୟ କଲା ଟୋପିଟିକି ପିନ୍ଧିକି ଗଲି ସେ ଝିଅ ଆସିଲା ସିଏ ବି ସେ ଯେଉଁ ଆସିଲା ଦୁଃଖିନୀ ଗୋବର ଗୋଟେଇ ତା'ର ହଳଦୀ ଫଳଦୀ ଲଗେଇକି ଶାଢ଼ୀ ଫାଢ଼ି ପିନ୍ଧିକି ଏମିତି 5 ପଦରେ ଥରେ କଥା କହିଲା ମୁଁ କହିଲି ସାର୍ ସୁନା ମୁଣ୍ଡାଟା ମୋତେ ମିଳିଗଲା ତୁ ଜାଣିନ ମୋ ମୁଣ୍ଡ ଟୋଟାଲ ନାହିଁ ମୁଁ ଭାବିକି ବାହାଘର ହେଇଗଲି ବାହାଘର ଦିନ ବି ଟୋପି ପିନ୍ଧିକି ଗଲି ଆରଟା ପିନ୍ଧିଲା ଦୋଳ ମୁକୁଟଟା ଥିଲା ସେଦିନ ବି କେହି ମାର୍କ କଲେ ନାହିଁ ତାପରେ ସେଇ ଚତୁର୍ଥୀ ଦିନ ଯେଉଁ ସେଇଠି ମୁଁ ଟିକେ ହଇରାଣଟି ହେଲି ତ ଆପଣ ଲୁଚେଇବା କଥା ନୁହେଁ ଆପଣ କ'ଣ ମାନେ ମୁଁ 32 ବର୍ଷ ଯାଏ ଜଣେ ବାହା ହଉନି ଏଟା କ'ଣ କରିବି ନାଇଁ ନାଇଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଆପଣ ଥରେ ଜୀବନରେ ଝାମେଲାରେ ପଡ଼ନ୍ତୁ ଲୋକ ପୁଣ୍ୟ କାମ ପାଇଁ ବହୁତ ବଡ଼ ସ୍ୱାର୍ଥ ପାଇଁ ମୋ ବଂଶ ବୁନିଆଦକୁ ବଞ୍ଚେଇବା ପାଇଁ ମୁଁ ଟିକେ ମିଛ କହିଛି ସେଟା ବି କେବଳ ଟୋପିଟେ ପିନ୍ଧିଛି ଝିଅଟେ ଯେମିତି ଇଜ୍ଜତରେ ଲୁଚେଇବାରେ କି ଓଢ଼ଣୀଟେ ପକାଉ ସେମିତି ମୋ ଘରର ମୋ ବଂଶ ବୁନିଆଦର ଇଜ୍ଜତ ପାଇଁ ମୁଁ ଟୋପିଟି ପିନ୍ଧିଥିଲି ଚତୁର୍ଥୀ ଦିନ ସବୁଦିନ ରାତିରେ ମୋର ଗୋଟେ ଅଭ୍ୟାସ ଟୋପିଟା ପିନ୍ଧିକି ରାତିରେ ଶୋଇବି କି
चतुर्थी दिन बहुत दिन जाक परिश्रम बंधु बांधव आसते खियापिया कर गले मु टोपी टी खोलिक रखीदे इम तल मुहा शुई मो स्त्री क्षीर गिलास धरिक आसा मत फास्ट कहला बापा तुम्हें कहीं शोच आम पु आसवे माने एभलिया अवस्था को आपण सामना करचंती हां तो आपण जो चंदा मु कहली जे देखो मु तुम स्वामी माने से खीर गिलासटा मते पेई न थांदा म सेईटा को फिंगिला मो मु चालू फाटी जाईथांदा मोर तापर बाहर की गला तांको घर को से रात रे ता भाई की डकी ता भाई आस्तला ता संगे जे सनसला जी हबो घर को गला फेर हम घर लोग को बुझे की आसी ना तो सात कलस आठ दीप को साखिर के बाई छलेनी आ कोन फिंगि दबो ना कोन करबो जीवन जाको बाळुरु कोन मिलबो बाळटा बोलिया इमिति कोई ताकू पुणी बुझे के आनले जे सेई दिन पाखुर म टिकट ये कथा रे टॉर्चर छी सरा औकात नै तम जीवन रे तमे सरा मु टोपी पिंदी कि लोक ठकौचो टोपी पिंदा चुप पोटी मरा आउरी मरा इमिति 50 कथा कहि कि म स्त्री मते सोद नै देखंतु आम पाखरे इमिति किछि लोकंकर लिस्ट अछि जो माने चंदा माने आवश्यकय बाळ नै तांकर किंतु से माने बहुत बडो जासन को जाई परचंती निजो को प्रतिष्ठा आनी परचंती आमर भारत वर्षर जातिर पिता महात्मा गांधी तांकर आवश्यक बाळ नथिला लालकृष्ण आडवाणी लेनिन आइनस्टाइन सरदार वल्लभ भाई पटेल एवं हिंदी सिनेमार जन प्रख्यात अभिनेता अनुपम खेर आड़शार विजु पट्टनायक एमंकर भी आवश्यक बाळ नथिला शुणु जीवन को धन्य कर माने बाळ पई जो लोकटी एतिकी टॉर्चर होची जहाँ को चंदा कहला माने मते अभद्र कथा भाया लगुच मैंने आप जो कथ कहते आज प्रथम शुणी बोली नुह मु आइनस्टाइन को कथा जानी आंबेदकर कथा जानी ओडिशार बरपुत्र विजु पट्टनायक कथा जानी महात्मा गांधी को फोटो देखी सब ठीक कि मत पदे कथा कहले से जो मुंड बाला खसीगला केटा से 60-65 पर खसी 16 वर्ष रूर खसीता देखे था से बरपुत्र पुत्र मुझे देखी था ना आप बहुत विरक्त हो जाती तेब आपण एत विरक्त हो जाती थे आप आत्महत्या करने को चेस्टा करते आपण को मां एक कथा कहिसेंती आम गाँर से खंडायत घर झीटे से गोटे तल जाति टोका सहित पलैला पलैला तेल गाँव पर न्याय निमाशा बसला कौन है अमक है तमक है मो माँ जा भद्रलुकी देखला से झीर माँ को कहला कौन है कि से टोका तो चाकरी बाकी कर 16,000-17,000 टाँग दरमा पाँच तार गोड़ हाथ ना ना मो पु भाया चंदा है जे तुम निंदु मो छाई लगे आम कलिजा को तो मत जन्म कर माँ टा मत कौन इमती विकलांग लोक सहित तुलना कला माने हाथ गोड़ ना जे मो पु भाया चंदा है कि तुम निंदा करार योग्य ये कथ पदा लुक कहले मुझी जो दिन मो माँ कहला विद्याराण से दिन मुझे आज सही दौड़ी दबा नहीं जाऊँ मो बापा आसिक गोड़ हाथ तले पड़ी छड़े जानते कबाट भांगिक पशिले ना मर जाता से दिन पृथ्वी समस्त कथ सही हम माँ कथ सह तु फेर चाहिए मो मुंड छाड़ी रे पुओ शुणु महेन्द्र बाबू जो आवश्यक बाल ना यहाँ कौन के सुविधा लाभ रही केवल ट्राफिक रे प्लस रहे ट्राफिक हेलमेट चेकिंग जो हूँ तो मुझे पलाए ये गोटे लाभ ना किसी ना छोट पिला जी कौटी कांदु थे माँ बुझे बुझे पार नतवे नंडा मुंडे जन देखे इमित कहला से छुआ हसमी जाओ कौन आ चंदा को चंद बोली कही बुझे आ स्त्री बेले बेले खराई जो बर्तन 48 डिग्री 40 डिग्री 46 डिग्री टेम्परेचर ये मझे गैस सरीगला स्त्री कहला किसी ना गोटे काम कर खरारे ठिया पलैस तुम मुंडे अंडा ढाड़ के आमलेट करदेवि यही सब जदि भी हो का भाविली मुझे यही सब जहाँ लाभ आ द्वितीय देखो आप मानने क्या कथ को धरतु ना प्रकृत में मनीषर मानने मनीषर सफलता आसे कौटी ता काम कर्म सी जदि किसी भल कम कराए से जश ख्याति तार चिरदिन रही जाए आज जो महापुरुष मान कथा कहलु से कर्मपाई बड़ होती आ मरीगला समस्त पार्थिव शरीर से पंचभूत में मिशि जाए तेनाली किसी कम करूँ जी आपन को मन रखिए कौन मन रखिए आज्ञा जीवन जाक शास्त्र कही जदि जीवन जाक किसी बापा माँ को नदे पारल ते मला बेले बाल टिके दबो आ मो बापा माँ मलापर कौ बाड़ीटे मुझे देवी कौन मत कह बारिक पाखक जो चुट्टी काटा लगे जाऊँ मैंने कर्म उपरे जी कथ कौन आप मुंड बाल काटे के बारिक के 10 टका तो मो पाखु 25-30 टका नौ कहीं कौन 10 टका काटा लगे 20 टका खोजिकी काटा लगे मैंने कौटी कौटी तुम बाल सब अच्छे देखो निंदा अपमान भितर मुझे बंची आज देखु आप बहुत सीरीयस हो जाऊँच बहुत सेंटिमेंटल हो जाती अदालत भितर आपतनी हूँ आखिरी भी उड़ाजहाज उड़ाजहाज थे क्षेपणास्त्र को पचारा कहला तू भी आकाशे उड़ुचु मुँह भी आकाशे उड़ुची तू कहीं क्षेपणास्त्र एत शीघ्र जाऊँ उड़ाजहाज कहला मुझे कहीं स्लो जा क्षेपणास्त्र कहला जहाँ पचरे निया नगे सी जाणी कड़े स्पीड्रे जी आपण मुंडे बाड़ अच्छी आपड़ बहुत गपे बहुत बुझेबे मोर पूरा निर्बाड़ तेणु मुझे जानी कौ दुखे अच्छे ठीक अच्छे महेन्द्र बाबू नाँ अभोग
ସେ ଅଭିଯୋଗ ସବୁ ମୁଁ ପେଶ କଲି ଏବେ ଆଶା କରିବି ବିଚାରପତି ନା ନା ବିଚାରପତି ଠିକ୍ ରାୟ ଦେବେ କାରଣ ମୁଁ ଜାଣିଛି ସୁଖୀର ଆଗରେ ଦୁଃଖଟା କହିଲେ ନାତକୁ ନେଇ ଫିଡ଼ି ଦେବ ଦୁଃଖୀଟି ଆଗେ ସେ ବି ଦୁଃଖୀ ନା ସେ ବି ଦୁଃଖୀ ଦୁଃଖୀର ଆଗରେ ଦୁଃଖଟା କହିଲେ ଏ ଦୁଃଖ ଲାଘବ ହେବ ତେଣୁ ଆପଣ ଯାହା ବିଚାର କରିବା କଥା କରନ୍ତୁ ଶ୍ରୀଯୁକ୍ତ ମହେନ୍ଦ୍ର ବେହେରା ଖୁବ୍ କମ୍ ବୟସରେ ଆପଣ ଚନ୍ଦା ହୋଇଯାଇଥିବାରୁ ଆପଣଙ୍କ ମନରେ ବହୁତ କ୍ଷୋଭ ଏବଂ ଦୁଃଖ ସେଥିପାଇଁ ଆପଣ ସବୁବେଳେ ଚିନ୍ତିତ ଏବଂ ଚିଡ଼ିଚିଡ଼ି ମଧ୍ୟ ହେଉଛନ୍ତି କିନ୍ତୁ ପ୍ରକୃତ କଥା ଶରୀରର ବାହ୍ୟ ଆଡ଼ମ୍ବରରେ କିଛି ନଥାଏ ଅନେକ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ମଧ୍ୟ ଶାରୀରିକ କ୍ଷୁଣ ଥିବା ବ୍ୟକ୍ତି ମଧ୍ୟ ଖୁବ୍ ମହତ୍ ଗୁଣର ଅଧିକାରୀ ଏକଥା ଆମେ ସମାଜରେ ଦେଖିଛେ ଯେପରିକି ଭୀମ ଭୋଇ କିଛି ଦେଖିପାରୁନଥିଲେ କିନ୍ତୁ କେଡ଼େ ସୁନ୍ଦର କବି କେତେ ମହତ୍ ଚିନ୍ତାଧାରା ତାଙ୍କର ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ସେହିଭଳି ଆପଣଙ୍କୁ କିଏ ଚିଡ଼େଇଲେ ମଧ୍ୟ ଆପଣ ବିରକ୍ତ ହୁଅନ୍ତୁନି ଟିକେ ହସି ଦିଅନ୍ତୁ ଆପଣ ଦେଖିବେ ତାପରେ ସେ ଆପଣଙ୍କୁ ଚିଡ଼େଇବେନି ଭଗବାନ ଆପଣଙ୍କୁ ବହୁତ ଭଲ ଗୁଣ ଦେଇଛନ୍ତି କିନ୍ତୁ ଆପଣ ସେହି ଗୁଣଟାକୁ ଆମର ସମାଜ ସେବା ପାଇଁ ବିନିଯୋଗ କରନ୍ତୁ ଯେମିତିକି ଆମର ମିଷ୍ଟର ବରାଳ ଗୋଟେ ପରାମର୍ଶ ଦେଲେ ବାହ୍ୟ ଶରୀରରେ ପାର୍ଥିବ ଶରୀରରେ କିଛି ନଥାଏ ମଣିଷ ମୃତ୍ୟୁ ପରେ ତାର ଯଶ କୀର୍ତ୍ତି ଏଇଟା ହିଁ ଅକ୍ଷୟ ରହେ ଆଶା କରେ ଆପଣ ଅଦାଲତର ପରାମର୍ଶ ଗ୍ରହଣ କରିବେ ଏଣିକି ଆଉ ବିରକ୍ତ ହେବେନି ପରିବାର ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ କାହା ଉପରେ ବିରକ୍ତ ହୁଅନ୍ତୁନି ଚିଡ଼ିଚିଡ଼ି ହୁଅନ୍ତୁନି ଆପଣ ଦେଖିବେ ନିଶ୍ଚୟ ଆପଣଙ୍କର ପାରିବାରିକ ଜୀବନ ସାମାଜିକ ଜୀବନ ସୁଖମୟ ହେବ ଏକଥା ନିଶ୍ଚିତ ଆଶା କରେ ଆପଣ ଅଦାଲତର ପରାମର୍ଶ ଗ୍ରହଣ କରିବେ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା ମଣିଷ ସିନା କାର୍ଟୁନ୍ ଗଲେ ମୁଁ କାହାକୁ କହିବିନି ନାଇଁ ରାସ୍ତାରେ ଗଲା କାଉ ହଗୁଛନ୍ତି ମୋ ମୁଣ୍ଡରେ ଜାଣିଛନ୍ତି କାଉ ଭୋଗ ଏଇଗୁଡ଼ା ମୋ ଚନ୍ଦା ମୁଣ୍ଡ ଗୁମସୁମ ହେଇ ବସିଗଲେ ମନ ଦୁଃଖ କଲେ ଆସନ୍ତୁ ମନ ଦୁଃଖ କରନ୍ତୁନି ଆସ କାହିଁ ଯେଟି ମୋତେ ଖାଇନୁ ଆରେ ଖାଇନୁ ମହେନ୍ଦ୍ରବାବୁ ଗୋଟେ ସେକେଣ୍ଡ ମହେନ୍ଦ୍ର ଗୋଟେ ସେକେଣ୍ଡ ମହେନ୍ଦ୍ର ନା କିଛି କିଛି କରିବିନି ହସି ପରା ସାର କହିଲେ କହିଲେ ହସି ଚନ୍ଦା ଦେଇ